ଘରେ ସାଲୁପାଲୁ କେଶ, କାନ୍ଧରେ ପୋଟଳି। ଯେଉଁଠି ପେଟ ପାଇଁ ଦୁଇ ମୁଠା ଖାଦ୍ୟ ମିଳେ ସେଠି ହିଁ ମୁଣ୍ଡିଆ ମାରନ୍ତି। ସାହା ଭରସା କେହି ନାହାନ୍ତି, ଯେଉଁଠି ରାତି ହୁଏ ସେଠାରେ ନିଅନ୍ତି ଆଶ୍ରୟ। ଏହି ବୃଦ୍ଧା ଜଣକ ହେଉଛନ୍ତି ବାସନ୍ତୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରେ ଭୋଳାଗଡ଼ିଆ ଗାଁରେ ବୃଦ୍ଧାଙ୍କ ଘର। ଦିନେ ହସ ଖୁସିରେ ନାଚି ଉଠୁଥିଲା ପୁରା ପରିବାର। ବାସନ୍ତୀଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରିବା ପରେ ଜୀବନରେ ଘୋଟି ଆସିଥିଲା କଳା ବାଦଲ। ସ୍ୱାମୀ ଘରୁ ତଡ଼ିଦେବା ପରେ ବେସାହାରା ହୋଇପଡ଼ିଥିଲେ ବାସନ୍ତୀ। ପ୍ରାୟ 7 ବର୍ଷ ହେବ ଭିକ୍ଷାବୃତ୍ତି କରି ଚଳୁଛନ୍ତି ସିଏ। ମୋର ବୁଢ଼ା ନା ମୁଁ ଜାଣିଲାନି, ଆଉ କେତେ କୁଥଗଡ଼ିଏ ମାଇକି ନା ଆଣୁ ସେ ହେଡ଼ପାଣ୍ଟା ପୁଅ ଝିଅ ମରିଗଲାନି, ମରିକିରି କୁଶଗଡ଼ିଆ ମାଇକିନା ବାହା ହେଲା। ମୁଁ ଏଇନା କୁଟ ହୃଦୟକୁ ଆସିଲି, ଏଇଠି ରହୁଛୁ। ଭିକ ମାଗ ମାଗୁ ଯେଉଁଠି ରାତି ହୁଏ ସେଠାରେ ଆଶ୍ରୟ ନିଅନ୍ତି ବାସନ୍ତୀ। ସମ୍ବଳ କହିଲେ ଖଣ୍ଡିଆ ଆଶାବାଡ଼ି ଓ ଏହି ଲୁଗା ପୋଟଳି। ଏ ଗାଁରୁ ସେ ଗାଁ ବୁଲି ଭିକ୍ଷାବୃତ୍ତି କରନ୍ତି ବାସନ୍ତୀ। ଦିନେ ଭିକ ମାଗିଲେ ଦିନେ ଉପାସ ରହିବାକୁ ପଡ଼େ। ସବୁଦିନ ଭାଗ୍ୟରେ ଖାଦ୍ୟ ଗଣ୍ଡାକ ବି ନଥାଏ। ଅନ୍ୟପଟେ ବୃଦ୍ଧାଙ୍କ ଥଇଥାନ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଏ ତ ମାଉସୀ ନାହିଁ, 4-5 ଦିନ ହେଲାଣି ଆସିକି ବୁଲୁଛନ୍ତି, ଏଇଠି ବସୁଛନ୍ତି, ଦୋକାନରେ ବସୁଛନ୍ତି, ଆମକୁ ଖାଇବା ମାଗୁଛନ୍ତି, ଆମେ ଦେଉଛୁ। ପ୍ରାୟ ବର୍ଷର ଏମିତି ଥରେ 2 ଥର ଜଣେ 2 ଜଣ ବୁଢ଼ୀ ମାଉସୀ ଆସିକି ଏମିତି ବୁଲନ୍ତି ଘରଦ୍ୱାର। ପୁରା ଫ୍ୟାମିଲି ପ୍ରୋବ୍ଲେମ୍ ବୋଧେ ଆଉ। ଭତ୍ତା ତ ମନା କରୁଛନ୍ତି, ସରକାରଙ୍କ ସହାୟତା କିଛି ପାଉନାହାନ୍ତି ବୋଲି କହୁଛନ୍ତି, ଭତ୍ତା ମିଳୁନି କି ଚାଉଳ ମିଳୁନି। ଆଉ ଯଦି ତାଙ୍କୁ ଟିକେ ସରକାର ସହାୟତା କିଛି ମିଳନ୍ତା, ବ୍ଲକ୍ ଥ୍ରୋରୁ ହେଉ କିମ୍ବା ପଞ୍ଚାୟତରୁ ହେଉ, ଯଦି ମିଳନ୍ତା ବହୁତ ଭଲ ହୁଅନ୍ତା। ଗରିବ ଅସହାୟଙ୍କ ପାଇଁ ମାଳ ମାଳ ଯୋଜନା, ମାତ୍ର ଏଠାରେ ମହିଳା ଜଣକ ନିଜ ଘରୁ ବିତାଡ଼ିତ ହୋଇ ରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି। 7 ବର୍ଷ ହେଲାଣି ଭିକ ମାଗି ଚଳୁଥିଲା ବେଳେ କିଭଳି ପଡ଼ୁନି ପ୍ରଶାସନର ନଜର, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।